ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଓଏସ୍ପି ଆଇଆର୍ବିର ଏକ୍ଜାମ୍ କେବେ ହେବ, ତାର କ'ଣ ଅପଡ଼େଟ୍ ରହିଛି, ସେ ବିଷୟରେ ଆମେ ଭିଡ଼ିଓଟିରେ ଆଲୋଚନା କରିବା। ଅପର୍ ଏଜ୍ ପିଲାମାନଙ୍କର ଯାହା ସବୁ ପ୍ରଶ୍ନ ଆସୁଛି, ସେସବୁ ବିଷୟରେ ଟିକେ ଆପଣମାନଙ୍କୁ ସୂଚନା ଦେଇଦେବି। ତ ଦେଖନ୍ତୁ, ବର୍ତ୍ତମାନ କଥା ହେଉଛି କି ଆପଣମାନଙ୍କର ଓଭର୍ ଏଜ୍ ପିଲାମାନଙ୍କର ମଧ୍ୟ ଯେଉଁମାନେ ଫାର୍ଷ୍ଟ ସେକେଣ୍ଡ ଫେଜ୍ରେ ପିଟିସନ୍ ଦାୟର କରିଥିଲେ, ତାଙ୍କର ଆପ୍ଲାଏ କରିବାର ଡେଟ୍ ଆସିଯାଇଛି। 1 ନଭେମ୍ବର ନେଇକି 7 ନଭେମ୍ବର ମଧ୍ୟରେ ଆପଣମାନେ ଆବେଦନ କରିପାରିବେ। ଆଉ ଥାର୍ଡ଼ ଫେଜ୍ ଫୋର୍ଥ ଫେଜ୍ରେ ଯେଉଁମାନେ ସମସ୍ତେ ଡକୁମେଣ୍ଟ ଦେଇଛନ୍ତି, ତାଙ୍କର ଆଜି କେସ୍ ଫାଇଲ୍ ହୋଇଯାଉଛି। କେବଳ ଆମ ନୁହେଁ, ବହୁତ ସାରା ଗ୍ରୁପ୍ ୟୁଟ୍ୟୁବର୍ ସମସ୍ତେ ସେମାନେ କେସ୍ ପିଟିସନ୍ ଫାଇଲ୍ କରିଛନ୍ତି। 4 4 ଜଣ ଆଡ଼ଭୋକେଟ୍ ଆପଣମାନଙ୍କ ପାଇଁ ଲାଗିଛନ୍ତି, ତେଣୁ ଆପଣମାନେ ୱେଟ୍ କରିବେ, ଆପଣମାନଙ୍କୁ ମଧ୍ୟ ଏଇ ରିଲାକ୍ସେସନ୍ ମିଳିବ। ସେକେଣ୍ଡ କଥା ହେଉଛି ଏକ୍ଜାମିନେସନ୍। ଏକ୍ଜାମିନେସନ୍ ଆପଣମାନଙ୍କର ବହୁତ ଜଲ୍ଦି କଣ୍ଡକ୍ଟ ହେବ। ଓଏସ୍ବିଆର୍ ପାଇଁ ଯେତେ ପିଲା ଆପ୍ଲାଏ କରିସାରିଛନ୍ତି, ଯେଉଁମାନେ ଆପ୍ଲାଏ କରିସାରିଛନ୍ତି, ସେମାନେ ବର୍ତ୍ତମାନ ପଢ଼ା ଆଉ ଫିଜିକାଲ୍ ଏକା ସହିତ ଷ୍ଟାର୍ଟ କରିଦିଅନ୍ତୁ। କାରଣ ଆପଣମାନେ ଏଇଟା ହେଉଛି ଆପଣମାନଙ୍କର ଫିଜିକାଲ୍ ପୋଷ୍ଟ, ଏକ୍ଜାମିନେସନ୍ ଲେବଲ୍ ବହୁତ ଇଜି ଯିବ, ବହୁତ ଇଜି ଯିବ। କିନ୍ତୁ ପ୍ରଶ୍ନ ହେଉଛି, ଏଠି ଆପଣମାନଙ୍କୁ ଫିଜିକାଲ୍ କ୍ୱାଲିଫାଇ କରିବା ପାଇଁ ପଡ଼ିବ, ଖାସ୍ କରିକି ରନିଂ ଏବଂ ଆପଣମାନଙ୍କର ଯେଉଁ ହାଇ ଜମ୍ପ ରହିଛି ସେଇଟା ଆପଣମାନେ ପ୍ରାକ୍ଟିସ୍ ବର୍ତ୍ତମାନଠୁ ଆରମ୍ଭ କରିଦିଅନ୍ତୁ। ବର୍ତ୍ତମାନଠୁ ପ୍ରାକ୍ଟିସ୍ ନ କଲେ ଆପଣମାନେ କହିବେ ରେଜଲ୍ଟ ଆସିଲା ପରେ ମୁଁ ପ୍ରାକ୍ଟିସ୍ କରିବି, ସେମିତି ହେବନି। ଆପଣମାନେ କେବେ ବି ଫିଜିକାଲ୍ କ୍ୱାଲିଫାଇ କରିପାରିବେ ନାହିଁ। ତେଣୁ ବର୍ତ୍ତମାନଠୁ ଆପଣମାନେ ଗୋଟେ ଟାଇମ୍ ପାଠ ପଢ଼ାପଢ଼ି ଜାରି ରଖନ୍ତୁ, ଗୋଟେ ଟାଇମ୍ରେ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ଫିଜିକାଲ୍ ପ୍ରାକ୍ଟିସ୍ କରନ୍ତୁ। ଏବଂ କେଉଁ ଜୋନ୍ରେ ଆପ୍ଲାଏ କରିବ, ଯେଉଁ ପିଲାମାନଙ୍କର ପ୍ରଶ୍ନ ଆସୁଥିଲା ଏଇ ଜୋନ୍ରେ ଆପ୍ଲାଏ କରିବି ନା ସେ ଜୋନ୍ରେ ଆପ୍ଲାଏ କରିବି, ଆପଣମାନଙ୍କର ଘର ପାଖ ଯେଉଁ ଜୋନ୍ ହେଉଛି, ଆପଣମାନେ ଯେଉଁ ବାଟାଲିଆନ୍ ହେଉଛି, ସେଠି ଆପଣମାନେ ଆପ୍ଲାଏ କରନ୍ତୁ। ବୁଝିହେଲା, ଯେଉଁଠୁ ଅଧିକ ଭେକେନ୍ସି ଅଛି ସେଠି ସବୁଠୁ ଅଧିକ ପିଲା ଆପ୍ଲାଏ କରୁଛନ୍ତି, ଏଇଟା ଆପଣମାନେ ଜାଣି ରଖନ୍ତୁ। ପିଲା ଦେଖୁନାହାନ୍ତି ଭେକେନ୍ସି ଏଇଠି ଅଧିକ, ତ ଏଇଠି ସବୁ ଆପ୍ଲାଏ କରୁଛନ୍ତି, ସେଇ ଜାଗାରେ କମ୍ପିଟିସନ୍ ବହୁତ ହେବ। ତେଣୁ ଆପଣମାନଙ୍କ ନିୟରେଷ୍ଟ ଯେଉଁ ବାଟାଲିଆନ୍ ଜୋନ୍ ରହିଛି ସେଠି ଆପଣମାନେ ଆପ୍ଲାଏ କରନ୍ତୁ। ଏବଂ ଯଦି ଆପଣମାନେ ଠିକ୍ ପଢ଼ିଥିବେ, ଆପଣମାନେ ନିହାତି ଭାବେ ଏକ୍ଜାମିନେସନ୍ କ୍ରାକ୍ କରିପାରିବେ। ଏବଂ ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଆପଣମାନଙ୍କର ଫିଜିକାଲ୍, ଫିଜିକାଲ୍ ଯିଏ ପ୍ରାକ୍ଟିସ୍ କରିବନି ସେ କେବେ ବି ଓଏସ୍ପି ଆର୍ମିରେ ଚାକିରି କରିପାରିବ ନାହିଁ। ଏକ୍ସପେକ୍ଟେଡ୍ ଏକ୍ଜାମିନେସନ୍ ମନ୍ଥ ହେଉଛି ଆପଣମାନଙ୍କର ଡିସେମ୍ବର, ଡିସେମ୍ବର ଲାଷ୍ଟ ସୁଦ୍ଧା ଆପଣମାନଙ୍କର ପରୀକ୍ଷା ହୋଇଯିବ, ଏଇଟା ଆପଣମାନେ 100% ସିଓର ହୋଇକି ରୁହନ୍ତୁ। ଏବଂ ଯାହା ବର୍ତ୍ତମାନ ଅପଡ଼େଟ୍ ଆସୁଛି ଓପିଆର୍ବିର, ଯେଉଁ ଏକ୍ଜାମିନେସନ୍ ପ୍ୟାଟର୍ନ ଚେଞ୍ଜ ହେବ 2024-25 ଫାଇନାନ୍ସିଆଲ ଇୟର୍ ପାଇଁ, ଓପିଆର୍ବିର ନୋଟିସ୍ ଆସିଥିଲା ଯେ ଆପଣମାନଙ୍କର ଏକ୍ଜାମିନେସନ୍ ଓଏମ୍ଆର୍ ମୋଡ଼୍ରେ ହେବ। ତେଣୁ ଆପଣମାନେ କିଛି ନ ଭାବି ପାଠ ପଢ଼ି ଚାଲନ୍ତୁ, ଯେଉଁମାନେ ଆପ୍ଲାଏ କରିସାରିଛନ୍ତି ପାଠ ପଢ଼ି ଚାଲନ୍ତୁ, ଏବଂ ଗୋଟେ ଟାଇମ୍ ବାହାର କରିକି ଆପଣମାନେ ଫିଜିକାଲ୍ ରେଗୁଲାରଲି ବର୍ତ୍ତମାନଠୁ ରନିଂ ଏବଂ ହାଇ ଜମ୍ପ ପ୍ରାକ୍ଟିସ୍ କରନ୍ତୁ। ବର୍ତ୍ତମାନଠୁ ୱେଟ୍ କରିବେନି ଯେ ପରୀକ୍ଷା ଦେଇକି ରେଜଲ୍ଟ ଆସିଲା ପରେ ମୁଁ ଫିଜିକାଲ୍ କରିବି, ଦେଖିଲା ବେଳକୁ ଫିଜିକାଲ୍ ପାଇଁ ଆପଣମାନଙ୍କୁ 2 ଦିନ ଟାଇମ୍ ଦେଇଥିବ, ସେତେବେଳେ କିଛି ହେବନି, ଶାଗ ବି ସିଝିବନି। ତେଣୁ ବର୍ତ୍ତମାନଠୁ ଆପଣମାନେ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରନ୍ତୁ ଏବଂ ଫିଜିକାଲ୍ ପ୍ରାକ୍ଟିସ୍ କରନ୍ତୁ। ଜୟ ହିନ୍ଦ।